ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବର୍ଷା ପଦ୍ଧତିଟିକୁ ଆବୃତ୍ତି କରିବା ଏଠାରେ ଲେଖକ ହେଉଛନ୍ତି ଜଗନ୍ନାଥ ଦାସ ଆସ ତାଙ୍କ ବିଷୟରେ କିଛି ଜାଣିବା ଜଗନ୍ନାଥ ଦାସଙ୍କ ଜନ୍ମକାଳ ପଞ୍ଚଦଶ ଶତାବ୍ଦୀ ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ମୃତ୍ୟୁ ପନ୍ଦରଶହ ଷଡ଼ଚାଳିଶ ମାଘ ଶୁକ୍ଳ ସପ୍ତମୀରେ ହୋଇଥିଲା ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି ବର୍ତ୍ତମାନ ବହି ଦେଖ ପଦ୍ୟଟି ଆବୃତ୍ତି କରିବା ମୋତେ ଗ୍ରୀଷ୍ମକାଳ ଗଲା ବରଷା ଋତୁ ପ୍ରକାଶିଲା ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ଦଶହୋଇ ଘର ସବଦେ ମେଘ ମାଳ ଗର୍ଜିଣ ବରସନ୍ତି ଜଳ ବର୍ତ୍ତମାନ ପଦ୍ଧତିର ଅର୍ଥ ବୁଝିବା ଏପରି ଭାବରେ ଗ୍ରୀଷ୍ମ ଋତୁ ଗଲା ବର୍ଷା ଋତୁ ପ୍ରକାଶ ହେଲା ବର୍ଷ କାମର ଛଅ ଋତୁ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ ମଞ୍ଚପୁର ହେଲା ପୃଥିବୀ ଏହି ଋତୁ ସକଳ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଥାଏ ଆକାଶମଣ୍ଡଳରେ ମେଘ ଗୁଡ଼ିକ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘ ଗୁଡ଼ିକ ଏକତ୍ର ହୁଅନ୍ତି ପୃଥିବୀର ମୁହଁର ଦୁଃଖକୁ ଦେଖି ବର୍ଷା ସନ୍ତୋଷ ହୋଇ ଜଳକୁ ଦେଲା କାରଣ ସେ ପୃଥିବୀର ଦୁଃଖକୁ ଦେଖିପାରିଲା ନାହିଁ ଘର ଶବ୍ଦ କରି ବର୍ଷା ଜଳକୁ ବର୍ଷାଇଲା প্রাণী জীবন জল রাশি করুণা চিতরে বরশি পৃথিবী রবি তেজগ্রাসে তাপিতাসে জল পাইলা তো সচিতে তপস্বী জনকর মতে তপস্যা ফল জেন্নে পাই বুঝন্তি অতি সুখী হয়ে এবার দ্বিতীয় পদটি শুনিল তার অর্থটি বুঝিবা। ଜୀବମାନଙ୍କର ଆଧାର ହେଲା ପାଣି ତେଣୁ ପାଣି ହିଁ ଆମର ଜୀବନ ତେଣୁ ସେମାନଙ୍କର ଆଧାର ହେଲା ଜଳରାଶି ତେଣୁ ବର୍ଷା କ'ଣ କଲା ନା ଆତ୍ମସନ୍ତୋଷ ହୋଇ କରୁଣ ହୃଦୟରେ ଜଳଦାନ କରିଲା ପୃଥିବୀ ପୃଷ୍ଠ ଆଠ ମାସ ଧରି ସୂର୍ଯ୍ୟ କିରଣରେ ଉତ୍ତପ୍ତ ଥିଲା ତପସ୍ୱୀମାନେ ଯେପରି ବହୁତ ବର୍ଷ ପରିଶ୍ରମ କଲାପରେ ତା'ର ଫଳ ପାଇଥାନ୍ତି ଠିକ୍ ସେହିପରି ଭାବରେ ଧରଣୀବାସୀମାନେ ମଧ୍ୟ ଜଳ ପାଇ ଆତ୍ମସନ୍ତୋଷ ଲାଭ କରନ୍ତି ଖଦ୍ୟ ତ କୀଟନିଶା ମୁଖେ ଜଗତ ଆବରିଲେ ସୁଖେ ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି ଅଳ୍ପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ ନାନା ପ୍ରକାର ଏଣେ ପୁରୀ ତ ମହି ଦିଶି ଛତୁ ରାଜାର ପ୍ରାୟ ତୃତୀୟ ପଦଟି ତ ଶୁଣିଲ ଏବେ ତାର ଅର୍ଥଟି ବୁଝିବା ଖଦ୍ୟ ତ ହେଲା ଜୁଳିଜୁଳିଆ ପୋକ ସନ୍ଧ୍ୟାବେଳେ ଜୁଳିଜୁଳିଆ ପୋକମାନେ କଣ କଲେ ନା ଚାରିଆଡେ ଘୁରି ବୁଲିଲେ ଜଗତ ହେଲା ପୃଥିବୀ ତ ସବୁଆଡ଼େ ସେମାନେ ସୁଖରେ ଘୁରି ବୁଲିଲେ ମଣ୍ଡୁକ ହେଲା ବେଙ୍ଗ ବେଙ୍ଗମାନେ ବର୍ଷାର ଶବ୍ଦ ଶୁଣି ପାଣିକୁ ଘେରି ଗର୍ଜନ କରନ୍ତି ଅଳ୍ପ ନଦୀମାନେ ଛୋଟ ଛୋଟ ନଦୀ ଛୋଟ ଛୋଟ ନଦୀ ବର୍ଷା ଜଳରେ ପୂରିଗଲା ସମୁଦ୍ରର ଲହରୀ ପରି ଛୋଟ ଛୋଟ ନଦୀ ମଧ୍ୟ ବର୍ଷା ଜଳରେ ଉଛୁଳିଗଲେ ପୃଥିବୀ କ'ଣ କଲା ନା ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦରେ ପୂରିଗଲା ছতু কণ কলা না সবুড়ে ফুটি ছতা ভরি দেখ রাজা মান যে পাট ছতা থাকে ঠিক সেইপর ছতু পৃথিবী রাজা দেখা পড় দেখি শিখে থাই নৃত্য করতে মেঘে চাহি অতিথি দেখি ভক্ত জনে যে মনে চতুর্থ পদটি এবার শুল ତା'ର ଅର୍ଥ ଜାଣିବା ମୟୂର ପର୍ବତ ଉପରେ ଥିଲା ସେ ମେଘ ଦେଖି ନୃତ୍ୟ କରିଥାଏ ଭକ୍ତମାନେ ଯେପରି ଅତିଥିଙ୍କୁ ଦେଖି ଆନନ୍ଦିତ ହୁଅନ୍ତି ଠିକ୍ ସେହିପରି ମୟୂରମାନେ ମଧ୍ୟ ମେଘ ଦେଖି ଆନନ୍ଦିତ ହୁଅନ୍ତି ଏବେ ଆସ ଜାଣିବା କେତୋଟି ନୂଆ ଶବ୍ଦର ଅର୍ଥ ମଞ୍ଚପୁରମାନେଳ ଖୁଳୁଜୁଳିଆ ଭୁଞ୍ଜନ୍ତି ভোগ কৰোষ্ট নমস্কাৰ আম চেল কু লাইকাৰ ছাইব কৰি দখৰে থকা বেল বটন কু দবাইদে যাফলৰে কি এমি নোৱাৰ ভিডিঅ' সৰ্বপ্ৰথমে দেখি পাৰিব ধন্যবাদ